ବ୍ରାହ୍ମଣ ଘରର ଝିଅଟିଏ ହେଲେ ବିଧାତା ତାଙ୍କ ସର୍ବସ୍ୱ ଲୁଟି ନେଇଛି। ଯେଉଁ ବୟସରେ ନୂଆ ଜୀବନକୁ ନେଇ ସ୍ୱପ୍ନ ଦେଖିବା କଥା ସେଇ ବୟସରେ ସବୁ ସୁନ୍ଦରତାକୁ ଲୁଟି ନେଲେ ବିଧାତା। ମୁହଁରେ ଛୋଟିଆ ବ୍ରଣଟିଏ ହେଲା ଆଉ ତାହା କ୍ରମଶଃ ପୁରା ମୁହଁକୁ ମାଡ଼ିଗଲା। ଚୋପା ଛାଡ଼ିଲା, ପାଣି ବହିଲା, କହିପାରନ୍ତି ନଶା ବହିଲା। ଡାକ୍ତରଙ୍କୁ ଦେଖାଇବା ପରେ ଡାକ୍ତର କହିଲେ କ୍ୟାନ୍ସର, ଗୁରୁତର ଚର୍ମ କର୍କଟ ରୋଗରେ ଏହି ପୀଡ଼ିତା ହେଉଛନ୍ତି ଟୁନି ତ୍ରିପାଠୀ, ଘର ବରଗଡ଼ ଜିଲ୍ଲାର ସୀତାଭଟା। ହେଲେ ସେଠାରେ ଚିକିତ୍ସା ସୁବିଧା ନଥିବାରୁ ସେ ଧାଇଁ ଆସିଛନ୍ତି କଟକ। ଆଚାର୍ଯ୍ୟ ହରିହର କର୍କଟ ରୋଗ ଗବେଷଣା ଅନୁଷ୍ଠାନରେ ସେ ଚିକିତ୍ସିତ ହେଉଛନ୍ତି। ହେଲେ ଦୁଃଖ ଆଉ ଦୁର୍ଭାଗ୍ୟ, ଅଣ୍ଟିରେ ଅର୍ଥ ନାହିଁ। ସରକାରୀ ସୁବିଧାରେ ଯେତିକି ମିଳିବା କଥା ମିଳୁଛି, କିନ୍ତୁ ଅନ୍ୟ ଖର୍ଚ୍ଚକୁ ପଇସା ନାହିଁ। ବାପା ମା ଦୁହିଁଙ୍କ ସହ କଟକ ମେଡିକାଲରେ କାଳ କାଟୁଛନ୍ତି ଟୁନି, ଆଉ ସାଧାରଣ ସହାୟତାକୁ ହାତ ପାତିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ତଳେ ସ୍କ୍ରୋଲ ହେଉଥିବା ନମ୍ବରରେ ନିଜର ଆର୍ଥିକ ସହାୟତା ଦେଇପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।